ହେଉଛି ଦର୍ଶନ କେମିତି ସୁନ୍ଦର ହେବ, ହାତୀ ବେଶଟାକୁ କେମିତି ଆମେ ସୁନ୍ଦର ଭାବେ ରଖିବୁ, ଯେମିତି 3-4 ଘଣ୍ଟା 5 ଘଣ୍ଟା ରହିବ, ଯେଉଁଥିରେ କି ହାତୀ ବେଶ ବହୁତ କମ୍ କିଛି ସମୟ ଭିତରେ ବାହାର କରାଯାଏ, ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଚଳିତ ବର୍ଷ କେମିତି ହାତୀ ବେଶ ଲେଟ୍ ପର୍ଯ୍ୟନ୍ତ ରହିବ, ରହିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିବି ଯେ ଆମର ତାର ଗୋଟେ ଆଉ ଗୋଟେ ମିଟିଂ ହେବା ପାଇଁ କଥା ହେଇଛି, ସେ ଯେଉଁ ରାଗ ଏନେ ସ୍ନାନ ପୂର୍ଣ୍ଣିମା ପାଇଁ ଆମେ କଥା ହେଉଛୁ, ତାର ଆଉ ଗୋଟେ ମିଟିଂ ହେଲା ପରେ ନା ସେମିତି ଆମ ନଲେଜ୍ ଭିତରେ ନାହିଁ, ଆମେ ତାକୁ ଦେଖିନୁ ଜାଣିନୁ, ସେ ଯେଉଁ ତାକୁ ଆମେ ପ୍ରପର୍ଲି ଆମେ ସେତେବେଳେ ଜନ୍ମ ହେଇନଥିଲୁ, ଆମେ ସେ କଥା କାହିଁ ଭାବୁ, ଯଦି 71 ମସିହାରେ ଜନ୍ମ ହେଇଥିଲୁ, କିନ୍ତୁ 71 ମସିହା ବେଳେ ଯେ ଆମେ ଜନ୍ମ ହେଇଥିଲୁ, କିନ୍ତୁ ଆମେ ଛୋଟ ପିଲା ଥିଲୁ ଆମେ, ସେ ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର ଯେଉଁ ଆପଣମାନଙ୍କର ଯେଉଁ ସହଯୋଗ ରହିଛି, ସହଯୋଗରେ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିୟମାବଳୀ କରାହେଇଛି, ବ୍ୟବସ୍ଥାବଳୀ କରାହେଇଛି, ତାକୁ ଫଲୋଅପ୍ କରିବା, କେମିତି ମହାପ୍ରଭୁଙ୍କ କାମ ସଂସ୍କାଳିଆ ହେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିନ୍ତ ଭାବରେ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।